ରାଧେ ରାଧେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ହେଭି ସାଇଜ୍ର ବ୍ଲାଉଜ୍ର କଟିଂ ଦେଖାଉଛି। ସେ ବି ମାପ ନେବି, ରେଡ଼ିମେଡ଼୍ ମାନେ ତାଙ୍କର ତିଆରି ଅଲରେଡ଼ି ସିଲେଇର ଗୋଟେ ବ୍ଲାଉଜ୍ରୁ ମୁଁ ମାପ ନେଇକି ବନେଇବି। ଆଉ ସେ ମାପର ଫାର୍ମା ପ୍ରାୟତଃ ସମସ୍ତଙ୍କ ପାଖରେ ନଥାଏ, କିଏ କିଏ କାଟିକି ରଖିଥାନ୍ତି। ଛାତି ହେଉଛି 46, ଅଣ୍ଟା ହେଉଛି 34। ତ ଏଇଟା ହେଭି ଫର୍ଷ୍ଟ ସାଇଜ୍ର ଗୋଟେ ବ୍ଲାଉଜ୍ ଜଣେ ବୁଢ଼ୀ ମାଉସୀର। ତ କାଟନ୍ତୁ, ଦେଖିବା କାଟିବା କେମିତି। ଆକ୍ଚୁଆଲି ଆର ଫାର୍ମା ନାହିଁ, ମୁଁ ଫାର୍ମା ଫର୍ଷ୍ଟ ବନେଇଲି, କିନ୍ତୁ ଫାର୍ମାଟା ବି ଏଇଟା ହେଉଛି ମୋର 42 ସାଇଜ୍ର ଫାର୍ମା, କିନ୍ତୁ ମୁଁ 42ରୁ ହିଁ ବାହାର କରିକି 46ର ବାହାର କରିଛି। କିନ୍ତୁ ମୋତେ ମେଜରମେଣ୍ଟ ନିଜେ ନେବାକୁ ପଡ଼ିବ, ଏଠି ନୁହେଁ କି ଆପଣ ଡାଇରେକ୍ଟ ଫାର୍ମା ପକାଇକି କାଟି ପାରିବେ ନାହିଁ। ତେଣୁ ଫାର୍ମାର କିଛି ପାର୍ଟକୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ପ୍ରଥମେ ତ ନିଜେ ନିଜେ ହିଁ ମାପ ନେଇକି ମାନେ କାଟିଲି। କେମିତି କାଟୁଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଯେମିତି ଆର୍ମ ହୋଲ୍ ନେବା କଥା, ଯେମିତି ସେପ୍ ଦେବା କଥା, ଆପଣ ବ୍ୟାକ୍ ସାଇଡ଼୍ଟା ଏମିତି ହିଁ ବନେଇ ନେବେ। ମେଜରମେଣ୍ଟ ଯେମିତି ନେବା କଥା ସେମିତି ହିଁ ବନେଇବେ। ହଁ, ଏଇଟା ବ୍ୟାକ୍ ପାର୍ଟର ଯେଉଁ ପିଠିର ଡିପ୍ଟା ସେଟାକୁ ମାପିବା। ହଁ, ତାଙ୍କର ବ୍ଲାଉଜ୍ ହେଉଛି 17 ଇଞ୍ଚ ରେଡ଼ି ଦରକାର। ତ 17 ଇଞ୍ଚ ମାନେ ଏଇଟା ଯେଉଁ ଏଇଟା ପିଠିଟା 5 ଅଛି, ମୁଁ ଯଦି 17 ଇଞ୍ଚରେ ପିଠିଟା ତଳକୁ ପୁରା 5 କାଟିଦେବି ତାହେଲେ ଆପଣଙ୍କର ବ୍ରାର ଷ୍ଟ୍ରିପ୍ ମଧ୍ୟ ଦେଖାଯିବ, କିନ୍ତୁ ତାକୁ ଟିକେ ବଢ଼େଇକି କାଟିବାକୁ ପଡ଼ିବ। ସେଠି ଆମେ 6 କି 7 ନେଇପାରିବା ପିଠିଟା, ନହେଲେ ବହୁତ ତଳକୁ ପଳେଇଯିବ। ଏଇଟା ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। କପଡ଼ା ଅସ୍ତ୍ର କପଡ଼ା ଧୁଆ ହେଇଛି, ସେଥିପାଇଁ ଏମିତି ହେଇଯାଇଛି। ଆଇରନ୍ ଦେଲା ପରେ ବି ସିଧା ହେଲା ନାହିଁ। ଆପଣ ଯେତେବେଳେ ଅସ୍ତ୍ରକନା ଧୋଇବେ ବହୁତ ସହଜରେ ପୁରା ଫ୍ଲାଟ୍ କରିକି ପକାଇବେ। ମୋର ଫ୍ଲାଟ୍ କରିକି ତଳେ ପକାଇବା ପାଇଁ ସୁବିଧା ନାହିଁ, ମୋତେ ଯାହା ବି ହଉ ତାରରେ ଶୁଖେଇବାକୁ ପଡ଼େ, ଆଉ ଏମିତି ବଙ୍କା ବି ହେଇଯାଏ। ଏଇଟା ମୁଁ ହାତ ପାଇଁ ବାହାର କରିନେଲି। ହାତକୁ ପଛରେ ଯୋଡ଼ାଯୋଡ଼ି କରିକି ବାହାର କରିବି, ଯେହେତୁ ମୋଟା ଲୋକ। ହାତର ମୋଟେଇ ହେଉଛି 14। ଆଉ ଦେଖନ୍ତୁ ହାତ ପକେଇକି ମୁଁ ବାହାର କରିପାରିବି, କିନ୍ତୁ ପ୍ରାୟତଃ ମୁଁ ଏସବୁ ଫାର୍ମା ୟୁଜ୍ କରେନି। କିନ୍ତୁ ମୋତେ ଏଥିରେ ବନେଇବା, ଏଥିରେ ପକେଇକି କାଟିବାକୁ ପଡ଼ିଲା। ସ୍ଲିପ୍ କାଟିବା ତ ସମସ୍ତଙ୍କୁ ଜଣା ଅଛି, ଏଥିରେ ବି ଯୋଡ଼େଇ ପଡ଼ିବ। ତାପରେ ଆସିବା ଆମର ଜେଡ୍ ପଟି ବା ଯାହାକୁ ଏସ୍ ପଟି କହୁଛନ୍ତି। ମନେ ରଖନ୍ତୁ ବ୍ଲାଉଜର ଛାତି ହେଉଛି 46, ତେଣୁ 46ର ବାହାର କରିବା ପାଇଁ ମୋର ଫାର୍ମା କିଛି ଏଠି କାମରେ ଆସିବ, ବଟ୍ ମୋତେ କିନ୍ତୁ ଛାତିର ଅଧିକା କପଡ଼ା ନେବାକୁ ପଡ଼ିବ। ଏତିକି ଏକ୍ସଟ୍ରା ରଖିବାକୁ ପଡ଼ିବ ମୋତେ, ସେଥିପାଇଁ ମେଜରମେଣ୍ଟରୁ ମାନେ ଯେଉଁ 42 ସାଇଜ୍ର ଫାର୍ମା, 42 ସାଇଜ୍ର ଫାର୍ମାକୁ ଏଠି କାମରେ ଆପଣ ଲଗେଇ ପାରିବେନି, ସେପ୍ ପାଇଁ ନେଇପାରିବେ। ଏଥିରେ ମୋତେ କପଡ଼ା ବଞ୍ଚେଇବାକୁ ପଡ଼ିଲା, ତ ବାଧ୍ୟ ହୋଇକି ଫାର୍ମା ୟୁଜ୍ କରିବାକୁ ପଡ଼ିଲା। ତ ଫାର୍ମା ବହୁତ ହେଲ୍ପ କରେ, କିନ୍ତୁ ଫାର୍ମା ପକେଇ କାଟିବାର ବି ମାନେ ଟିକେ ଆଇଡ଼ିଆ ଖର୍ଚ୍ଚ କରିବା ଦରକାର, ନହେଲେ ଆପଣଙ୍କର ବ୍ଲାଉଜଟା ନଷ୍ଟ ହେଇଯାଇପାରେ। ଏଇଟା ହେଉଛି ଆମର ୟକ୍ ପଟି। ୟକ୍ ପଟିକୁ ବି ସେମିତି ସେପ୍ ପକେଇ କାଟିବି, କାହିଁକିନା ଏଠି ବହୁତ କମ୍ କପଡ଼ା ଅଛି। ସେଇ ସରୁ ହିସାବରେ, ତାରି ସାଇଜ୍, ଫାର୍ମା ସାଇଜ୍ର ହିସାବରେ ହିଁ ମୋତେ କାଟିବାକୁ ପଡ଼ିବ। ଏଠି ୟକ୍ ପଟି କଟା ହେଇଗଲା। ଦେଖିଦେବା ସେପ୍ଟା, ଟିକେ ଏକ୍ସଟ୍ରା ଅଛି। ଆପଣ ଏଠି ଚକ୍ରେ ଦାଗ ଦେଇକି ବାହାର କରିଦେଇ ପାରିବେ। ଏବେ ଆସିଲା ମେନ୍ ପାର୍ଟ, କଟୋରୀ ପାର୍ଟ। ଏଠି ମାପଟି ଦେଖାଉଛି। ଏଠି କଟୋରୀଟାକୁ ମୁଁ 42 ସାଇଜ୍ ହିସାବରେ କାଟିଲି, କାହିଁକିନା 46 ସାଇଜ୍ର କଟୋରୀ ପାଇଁ ଏଠି ଫାଷ୍ଟ ତ କପଡ଼ା ନାହିଁ, ହେବନି। ଦେଖନ୍ତୁ, ମୁଁ କ'ଣ ପାଇଁ ଟିକେ ପେଟେଇକି କାଟିଦେଲି। ସେ କଟୋରୀଟା ସିଧା ନ ହୋଇକି ମୁଁ କାଟିଲି ଟିକେ ତଳକୁ ବଢ଼େଇକି। ଏଠି ଦେଖାଉଛି ତଳକୁ, ଦେଖନ୍ତୁ, ଚକ୍ରେ ଏକ୍ସଟ୍ରା ଦାଗ ଟିକେ ଦିଆହେଇଛି। ସେଟା 46 ସାଇଜ୍ ପାଇଁ ଠିକ୍ ଆସିଯିବ ସେଇ ଟାଇପ୍ର। ତାପରେ ଏଇଟା କଟୋରୀ 1 ସରିଗଲା। ଏଠି କଟୋରୀ 2। କଟୋରୀ 2ର କଟିଂ, କଟୋରୀ 1କୁ ପକେଇକି ତାର ମାପ ନେଇକି କଟୋରୀ 2 ମଧ୍ୟ କାଟି ହେବ। ଏଇ ଟାଇପ୍ର ମିନିମମ୍ 4, ଏପଟୁ 4, ସେପଟୁ 4 ନେଇ କାଟିବେ। ଟିକେ ଡାଉନ୍ କରିଦେବେ, 3.5 ବା ହାଫ୍ ଇଞ୍ଚ ବା 1 ଇଞ୍ଚ ଡାଉନ୍ କରି କାଟିବେ। ହେଇଗଲା। ଏବେ ମୁଁ ପକେଇକି ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ରହିବ। ପାର୍ଟସ୍ ଗୁଡ଼ିକ ମୁଁ ଦେଖାଉଛି। କଟୋରୀ 1, 2। ଏଇଟା ଏସ୍ ପଟି ବା ଜେଡ଼୍ ପଟି ଯାହାକୁ କୁହନ୍ତି। ତଳେ ୟକ୍ ପଟି ବା ଭି ପଟି କୁହନ୍ତି। ଏଇଟା ହେଉଛି ୟକ୍ ପଟି।